छुआ हाय कर दियो, है नंगली हाय कर दियो, ना हमरो भात बसी छी। एना पूजा कोन कर छी देखिवा, ए हे चिंगड़ी बाछो छ, ई छुआ हाय कर दे, हाय माचो माचो कर देना। तम छुआ कहीं नहीं, कहीं छुआ झांपरी मुंडी छुआ इन आम चिंगड़ी बाछुचे यही देखी पार्चन चिंगड़ी এই আজি তরকারি করবে চিংড়ি তরকারি। এই আমি ড্যামরু ধরি আনিলে ছোট চিংড়ি, আমরা দেশি চিংড়ি, এই দেখি পারছেন সকাল সকাল এই না তরকারি করবা, ভাত বসছি আমার। ଘର ମସଲା ହେଇଗଲା, ଏଇନା ମାଛକୁ ପକେଇଦେବା, ଏଇ ଯେ ଆମର ଡ୍ୟାମ୍ ମାଛଟା ଧରି ଆଣିଥିଲୁ,
ବିଲାତି ପକେଇ ଦେଇଛୁ। ବଡ଼ି ବାବା ପକେଇ ଦେଇକି ଏକାଥରେ ଢାଙ୍କି ଦେବା ଆଉ ସିଝିଯିବେ। ଆଳୁ ଆଉ ବାଇଗଣ ଦେଇଦେଇଛେ, ଏଇନା ଢାଙ୍କି ଦେବା। ତମେ ଭିଡିଓ ଦେଖେଇବ ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା, ଆମେ ଏବେ ଖାଇବୁ ଗରମ ଭାତ ଚିଙ୍ଗୁଡ଼ି ତରକାରୀ। ଖାଇ କରିଦିଅ, ଦିଅ ନୁନ ଦିଅ, ମୁଁ ଖାଇବି ଶୀଘ୍ର, ନୁନ ଖାଇବି ଦିଅ। ଏତେ ନୁନ ନାହିଁ, ବଚ ବଚ ଖାଇଦିଅ ଖାଇଦିଅ। ନାଇଁ ନା ବାପା ନାଇଁ ଆଉ ବୋଲି ମାନେ ଗୋଟେ ନାଚ ଗୋଟେ ତ ଖାଇଛ ଗାଡ଼ି ନାଚ ଦିକି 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 ଏଇ ପାଖ ନାଚ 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 କେମିତି ନାଚୁଛୁ ଦେଖୁଛନ୍ତି। ଆଜିର ଏ ଭିଡ଼ିଓ ଥିଲା, ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଏବଂ ଆମ ଗାଉଁଲି କନକ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମେ ଯେତିକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ରହୁଛେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।